ବାସୁଦେବପୁର ରୋଡ଼ ସ୍ଥିତ ମିରାକଲ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଚେୟାରମ୍ୟାନ ଦୁଶାସନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ର ନାରାୟଣ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଅଜୟ କୁମାର ପଣ୍ଡା ତାଙ୍କ ବକ୍ତବ୍ୟରେ କହିଥିଲେ, ଘରଠାରୁ ବିଦ୍ୟାଳୟ ସବୁଠି କିଛି ଶିଖିବାର ପ୍ରକୃଷ୍ଟ ସ୍ଥାନ ବିଦ୍ୟାନ। ବିଦ୍ୟାର୍ଥୀଟିଏ ତିଆରି କରିବା ପାଇଁ ଗୁରୁଜନ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କର ସର୍ବଦା ଉଦ୍ୟମ ରହିବା ଜରୁରୀ। ଅନ୍ୟତମ ଅତିଥି ଭାବେ ଟ୍ରଷ୍ଟି ମୁକୁନ୍ଦ ବିହାରୀ ମହାନ୍ତି, ସମ୍ମାନିତ ଅତିଥି ଭାବେ ଅନାଦି ଚରଣ ଦାସ ଓ ସମ୍ପାଦକ ବିହାରୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ଶିକ୍ଷାବିତ୍ ରତ୍ନାକର ରାଉତ ଓ ସେବାନିବୃତ୍ତ ସାମରିକ ଅଧିକାରୀ ରାଧାକୃଷ୍ଣ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟକ୍ଷ ପ୍ରୀତିରଞ୍ଜନ ସାହୁ ଅତିଥି ପରିଚୟ ପ୍ରଦାନ କରୁଥିବା ବେଳେ ଶିକ୍ଷକ ଶ୍ୟାମସୁନ୍ଦର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।